ଲଗାଣ ବର୍ଷାରେ ଧସିଲା ରାସ୍ତା, ଘାଟି ରାସ୍ତା ଦେଖିଲେ ଲାଗୁଛି ଡର। ବଣ୍ଡାଘାଟି ରାସ୍ତା ଏବେ ବିପଦ ସଂକୁଳ। ଲଗାଣ ବର୍ଷା ଯୋଗୁଁ ଦୁର୍ଗମରେ ବଢ଼ିଛି ବିପଦ। ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ବନ୍ୟା ପରିସ୍ଥିତିରୁ ତ୍ରାହି ମିଳିଥିବା ବେଳେ ଘାଟିର ରାସ୍ତା ଅବସ୍ଥା କିନ୍ତୁ ବିଗିଡ଼ି ଯାଇଛି। ରାସ୍ତାର ଅନେକ ସ୍ଥାନ ଦବି ଯାଇଛି, ବହୁ ସ୍ଥାନରୁ ମାଟି ମଧ୍ୟ ଧସି ଯାଇଛି, କିଛି କିଛି ସ୍ଥାନରେ ରାସ୍ତା ଖାଇଯାଇଛି, ଫଳରେ ଲୋକମାନେ ଯାତାୟତ କରିବାକୁ ବିପଦ ମନେ କରୁଛନ୍ତି। ଘାଟିକି ମୁଦ୍ରିପଡ଼ା ଯାଉଛୁ, ଏଇ ଯେଉଁ ପ୍ରବଳ ଏଇ ଯେଉଁ ମାନେ ପାଞ୍ଚ ସାତ ଦିନ ଯେଉଁ ବର୍ଷା ହେଇଛି, କାରଣ ବର୍ଷା ଯୋଗୁଁ ମାନେ ରାସ୍ତା ପୁରା ବ୍ରିଜ ରାସ୍ତା ସବୁ ଧୋଇଯାଇଛି, ପୁରା ଗାଡ଼ି ଯିବା ଆଇବାକୁ ଆମେ ବହୁତ ଅସୁବିଧା ହେଉଛୁ। ଆଉ ଗୋଟେ ବାଇକ୍ ଆସିଲେ ଆମେ ଗୋଟେ ମାନେ ସାଇଡ଼୍ ଦେଇପାରୁନୁ, ରାସ୍ତାଘାଟ ପାଇଁ ବହୁତ ଅସୁବିଧା ସାର୍। ରାସ୍ତା ତ ବହୁତ ଖରାପ ହେଇନି, ଇଏ ଯେଉଁ ପନ୍ଦର କୋଡ଼ିଏ ଦିନ ଯେଉଁ ବର୍ଷା ହେଲା ରାସ୍ତା ତ ପୁରା ଖାଇଦେଇଛି ଆଜ୍ଞା। ଗଲାବେଳେ ଯାତ୍ରୀ ନେଇକରି ଗଲାବେଳେ ଯାଇ ହେଉନାହିଁ, ସେପଟୁ ଗାଡ଼ି ଆସିଲେ ସାଇଡ଼୍ ଦେଇ ହେଉନାହିଁ, କି ଗଲାବେଳେ ବି କଟିଙ୍ଗଟା ଛିଣ୍ଡୁ ନାହିଁ ଆଜ୍ଞା, ପୁରା ରାସ୍ତା ଖାଇଦେଇଛି। ଏ ହେଉଛି ବଣ୍ଡାଘାଟିର ମାଙ୍କଡ଼ଛଲା ରାସ୍ତା। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ରାସ୍ତାର ଅବସ୍ଥା। ରାସ୍ତାର ଗୋଟିଏ ପାର୍ଶ୍ୱରେ ମାଟି ଧସି ଯାଇଛି, ଟିକିଏ ଅସାବଧାନତା ହେଲେ ଗାଡ଼ି ଆସି ଷାଠିଏ ଫୁଟ ତଳେ ପଡ଼ିବ। ମାତ୍ର ଜୀବନକୁ ବାଜିରେ ଲଗାଇ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ସେଭଳି ଖଇରପୁର ଠାରୁ ହଣ୍ଡରାହାଲ ଯାଏଁ ରାସ୍ତା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏ ଯେଉଁ ରାସ୍ତା ଖାଇଯାଇଛି, କେତେବେଳେ ବିପଦ ସଂକଳ୍ପ ଅବସ୍ଥାରେ ଅଛି ସେଟାକୁ ଯେମିତିକି ଆର୍ଏନ୍ବି ବିଭାଗୀୟ ଅଫିସରମାନଙ୍କୁ ଅନୁରୋଧ କରାଯାଉଛି, ସେଟାକୁ ତୁରନ୍ତ ମରାମତି କଲେ ଆମର ଏଇ ଯେଉଁ ଭଣ୍ଡାଘାଟର ଯାତ୍ରୀବାହୀମାନେ ସୁରକ୍ଷିତରେ ଯିବା ଆସିବା କରିବେ ବୋଲି ଆମେ ଆଶା କରୁଛୁ। ଆମ ନଜରରେ ସେମିତି କିଛି ଦୃଶ୍ୟ ଏଯାଏଁ ନାହିଁ, କିନ୍ତୁ ଲୋକେ ଭୟ କରିବାର ସିଚୁଏସନ୍ ସେମିତି ବି କିଛି ନାହିଁ। ଯଦି ତଳକୁ ଜଷ୍ଟ ମାଙ୍କଡ଼ା ଛଲା ପୂର୍ବରୁ ଯେଉଁ ଗୋଟେ ଟିକେ ସେନ୍ସିଟିଭ୍ ପଏଣ୍ଟ ଅଛି, ସେଇଟା ଏଇ ବର୍ଷା ଛାଡ଼ିଗଲା ପରେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ କହୁଥିଲା ସଙ୍ଗେ ସଙ୍ଗେ ତାକୁ ଗାର୍ଡୱାଲ୍ କରିକିରି ମାଟି ପୂରଣ କରିକିରି ଗାଡ଼ି ଯିବା ପାଇଁ ବ୍ୟବସ୍ଥା କରିଦେବେ। ସେଇଠି ମଧ୍ୟ ବର୍ତ୍ତମାନ ଗାଡ଼ି ଯାଉଛି, ଗାଡ଼ି ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ଛାଡ଼ିଗଲା ପରେ ସେମାନେ ତାଙ୍କର ତ୍ୱରାନ୍ୱିତ ଭାବରେ କାମ ଆରମ୍ଭ କରିବେ ବୋଲିକି ଆସ୍ୟୋର୍ କରିଛନ୍ତି। ଶହ ଶହ ଲୋକଙ୍କ ସବୁଦିନିଆ ଯିବା ଆସିବାର ମାଧ୍ୟମ ହେଉଛି ଏହି ରାସ୍ତା। ମାତ୍ର ବର୍ଷା ପରେ ଏହି ରାସ୍ତା ଅବସ୍ଥା ଖରାପ ହୋଇଯାଇଛି, କୌଣସି ମୁହୂର୍ତ୍ତରେ ଏଠି କିଛି ବି ଦୁର୍ଘଟଣା ଘଟିପାରେ, ତେଣୁ ତୁରନ୍ତ ଏହାର ମରାମତି ପାଇଁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।